ଜାଣିଛନ୍ତି କି ଗଛର ଶୁଖିଲା ଚେର ଫାର୍ମିଂରେ ଆପଣଙ୍କ ପକେଟ୍ ମଧ୍ୟ ଶୁଖାଇଦେବ। ଗଛର ଚେର ପାଖରେ ମଏଶ୍ଚର ରହିବା ନିହାତି ଦରକାର। ମୁଁ କହୁନି ଓଦା ହେଇକି ସେ ଜାଗାଟା ସନ୍ତସନ୍ତିଆ ରହିବା ଦରକାର, ବଟ୍ ମଏଶ୍ଚର ରହିବା ନିହାତି ଦରକାର। ମଏଶ୍ଚର ରଖିବା ପାଇଁ ଗଛ ମୂଳରେ ବ୍ୟବହାର କରନ୍ତୁ ମଲ୍ଚ। ମଲ୍ଚ କ'ଣ, ଆପଣଙ୍କର ମାର୍କେଟରେ ଡିଫରେଣ୍ଟ ଟାଇପ୍ର ମଲ୍ଚେସ୍ ମିଳୁଛି, ଯେମିତିକି ଆପଣଙ୍କର ପଲିଥିନ୍ ବାଲା ମଲ୍ଚ ମିଳୁଛି, ବଟ୍ ମୁଁ ସଜେଷ୍ଟ କରିବି ଆପଣ ଅର୍ଗାନିକ୍ ୱେରେ ମଲ୍ଚିଂ କରନ୍ତୁ, ଯେଉଁଟାକି ଆପଣଙ୍କର ପାଳ ପକାଇ ପାରିବେ, ଆପଣ ଆଖୁର ସେ ଛେଦା ପକାଇ ପାରିବେ, କଦଳୀ ପତ୍ର ପକାଇ ପାରିବେ, ଅଲଗା ଅଲଗା ପ୍ରକାର ଯାହା ବି ଅଛି ଆପଣଙ୍କର ଘାସ ତାକୁ ଉଠେଇକି ବେଡ୍ ଉପରେ ମଲ୍ଚ କରିପାରିବେ। ତ ମଲ୍ଚ କରିବା ଦ୍ୱାରା ଗଛ ମୂଳରେ ପ୍ରପର୍ ମଏଶ୍ଚର ମେଣ୍ଟେନ୍ ହେଇଥାଏ ଆଉ ଟେମ୍ପରେଚର ମେଣ୍ଟେନ୍ ହେଇଥାଏ। ସେଇଥିରେ ମଏଶ୍ଚର କଣ୍ଟେଣ୍ଟ ରହିବା ଲାଗି ଗଛ ମୂଳରେ ଆପଣଙ୍କର ଫଳ ଗୁଡ଼ାକ ଗଛର ମଧ୍ୟ ବଡ଼ ବଡ଼ ସାଇଜ୍ର ହେଇଥାଏ। ତ ଆପଣଙ୍କୁ ବେଶୀ ପ୍ରଫିଟ୍ ଦେବ ଗଛ ଯଦି ଆପଣ ମଲ୍ଚିଂ କରୁଛନ୍ତି। ଯଦି ଆପଣ ପ୍ରପର୍ ମଲ୍ଚିଂ ବା ଅର୍ଗାନିକ୍ ମଲ୍ଚିଂ କରୁଛନ୍ତି, ସେଥିରେ ଆଉ ଗୋଟେ ବି ବହୁତ ବଢ଼ିଆ ବେନିଫିଟ୍ ଅଛି, ଯେଉଁଟାକି ଆପଣଙ୍କ ଗଛରେ ଅର୍ଗାନିକ୍ ମଲ୍ଚିଂ କରିବା ଦ୍ୱାରା ସେ ଅର୍ଗାନିକ୍ ମଲ୍ଚିଂର କାର୍ବନ୍ କଣ୍ଟେଣ୍ଟ ଆପଣଙ୍କ ମାଟିରେ ମିଶିଥାଏ ଆଉ ସେଇଟା ଆପଣଙ୍କ ଜିଆ ପାଇଁ ବି ବହୁତ ଭଲ ଆଟମୋସ୍ଫିୟର କ୍ରିଏଟ୍ କରେ, ଯେଉଁଥିରେ ଜିଆ ଆପଣଙ୍କର ମାଟିରେ ଭଲ ଭାବରେ ଗ୍ରୋ କରିପାରନ୍ତି। ତ ମଲ୍ଚ କରନ୍ତୁ, ନିଜର ପ୍ରଫିଟ୍କୁ ଡବଲ୍ କରନ୍ତୁ। ଥ୍ୟାଙ୍କ ୟୁ।